ଦେଖନ୍ତୁ, ଆଜି ଆମେ ଏଠି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ସେଲିବ୍ରେଟ୍ କରୁଛୁ ୱିଥ୍ ଦି ମୋଟୋ ଅଫ୍ ଇଚ୍ ଫର୍ ଇକ୍ୱାଲ୍। ମୋର ଗୋଟେ ମେଜର୍ ଜିନିଷ ଏଥିରେ ଅଛି କି ୱୁମେନ୍ସ ଡେ ଉପରେ ଆମେ ଫୋକସ୍ କେବଳ ୱୁମେନ୍ ଉପରେ କରିବା ଉଚିତ ନୁହେଁ, ଦ ମେନ୍ ହାଭ୍ ଦି ଇକ୍ୱାଲ୍ ରୋଲ୍ ଟୁ ପ୍ଲେ। ମାନେ ଗୋଟେ କୋ ଏକ୍ଜିଷ୍ଟେନ୍ସ ଆଉ ଗୋଟେ ସିମ୍ବାୟୋଟିକ୍ ରିଲେସନ୍ସିପ୍ ଏକ୍ଜିଷ୍ଟ କରିବା ନେସେସରୀ ଅଛି, ଆଣ୍ଡ ୱି ହାଭ୍ ଟୁ ଟୁଗେଦର ଫାଇଟ୍ ଅଗେନ୍ଷ୍ଟ ୱାଇଲେନ୍ସ ଅନ୍ ୱୁମେନ୍। ୱି ହାଭ୍ ଟୁ ଅଣ୍ଡରଷ୍ଟାଣ୍ଡ ଦ୍ୟାଟ୍ ମାଇନର ଆବରେସନ୍ସ ଯେଉଁଟାକି ଆମେ ନ୍ୟାଚୁରାଲାଇଜ୍ କରିଦେଉଛୁ ସୋସାଇଟିରେ, ଲାଇକ୍ ଇଭ୍ ଟିଜିଂ, କ୍ୟାଟ୍ କଲିଂ, ହ୍ୱିସ୍ଲିଂ, ଏଗୁଡ଼ାକ ସବୁ ହେଲା କ୍ରିମିନାଲ ଅଫେନ୍ସ। ୱି ହାଭ୍ ଟୁ ଅଣ୍ଡରଷ୍ଟାଣ୍ଡ କି ଏହିସବୁରୁ ଉଭରିକି ହାରାସମେଣ୍ଟ ଅଫ୍ ଏନି କାଇଣ୍ଡରୁ ବାହାରକୁ ଆସିକି ୱି ହାଭ୍ ଟୁ ଟୁଗେଦର ୱାର୍କ ଆଜ୍ ଏ ସୋସାଇଟି ଟୁ ମେକ୍ ଲାଇଫ୍ ଅଫ୍ ୱୁମେନ୍ ବେଟର ଆଣ୍ଡ ସେଫର ଅନ୍ ଦ ଷ୍ଟ୍ରିଟ୍ସ, ଅନ୍ ଦ ଇନ୍ ଦ ହାଉସେସ୍, ଆଉ ଆଟ୍ ଦ ୱାର୍କ ପ୍ଲେସେସ୍, ଆଣ୍ଡ ଓଭରଅଲ୍ କନ୍ଷ୍ଟିଚ୍ୟୁଟ୍ ଅ ବେଟର ସୋସାଇଟି ଫର ଆୱର ନେକ୍ସଟ ଜେନେରେସନ୍। ଆପଣ ଦେଖନ୍ତୁ, ବିଗତ ଦିନର ଆଉ ନାରୀ ଆଉ ଆଜିର ନାରୀରେ କାଫି ଡିଫରେନ୍ସ ଅଛି, କାଫି ଦିଶାରେ ଉନ୍ନତି ହୋଇଛି, କିନ୍ତୁ ମୁଁ ସବୁ ନାରୀମାନେ ଯେଉଁମାନେ ଆଜି ବାହାରକୁ ଆସିକି ନିଜକୁ ପ୍ରତିଷ୍ଠା କରିଛନ୍ତି ସେମାନଙ୍କୁ ମୁଁ ଆଜି କହିବାକୁ ଚାହୁଁଛି କି ଆପଣମାନେ ଅଲରେଡ଼ି ଏମ୍ପାୱାର୍ଡ଼ ଅଛନ୍ତି। ଗୋଟେ ନାରୀ ଯାହାର ଭଏସ୍ ଅଛି, ଯିଏ ନିଜ ରାଇଟ୍ସ ପାଇଁ ଛିଡ଼ା ହୋଇଛି, ସେ ଅଲରେଡ଼ି ଏମ୍ପାୱାର୍ଡ଼ ଅଛି। ଆପଣ ଏଇ ଯେଉଁ ପଜିଟିଭ୍ ଏନ୍ଭାୟରମେଣ୍ଟ ଅଛି, ନିଜର ପଜିଟିଭିଟିକୁ ସ୍ପ୍ରେଡ଼ କରନ୍ତୁ, ଆଉ ଆଶା କରୁଛି କି ଆମେ ଗୋଟେ ବେଟର ସୋସାଇଟି ଗଢ଼ିପାରିବା ଆମର ନେକ୍ସଟ ଜେନେରେସନ୍ ପାଇଁ।